नमस्कार माधव टेलीविजन रा न्यूज टाइम को आपन मन को स्वागत करूची मु मृणमयी। खबर आरंभ करिया पूर्वरु प्रथमे बड़ खबर। पितृ रमजान मास पालन अवसर रे बालेश्वर रे अनुष्ठित हला इफ्तार पार्टी। बालेश्वर मारवाड़ी महिला समिति पक्षर अनुष्ठित हला निशुल्क मेगा स्वास्थ्य शिविर। संगठन रो उद्यम को साधारण भूयसी प्रशंसा। चार्टर्ड अकाउंटेंट संतोष कुमार करंक वियोग रे बालेश्वर चार्टर्ड अकाउंटेंट एसोसिएशन पक्षर अनुष्ठित हला शोक सभा। बालेश्वर रेल स्टेशन और आखपाख अंचल असहाय मानक आपण एका नुहंती आमे अछु साथीरे संगठन पक्षर अनुष्ठित हला सेवा कार्य। वर्तमान संपूर्ण खबर। पवित्र रमजान मास पालन अवसर में बालेश्वर सहर दरगा मैदान में एक इफ्तार पार्टी अनुष्ठित हो जाएगी। मुसलमान संप्रदायर बहु व्यक्ति एगदे पारंपरिक ढंग से रोजा भंग करते। पूर्वतन सांसद तथा विजु जनता दल जिला सभापति रवींद्र कुमार जेना एगदे मुसलमान संप्रदायर भाई भणी मानू पवित्र रमजान मासर शुभेच्छा जन। त्याग और बलिदान प्रतीक भाव पालित होता पवित्र रमजान मासरे उपवास रखुवा श्रद्धालु मानक मनस्कामना पूरण से कामना करते। बालेश्वर में भाईचारा निदर्शन स्वरूप इफ्तार पार्टी आयोजन से आयोजक को साधुवाद जन। देखो ये जो रमजान मास ये प्रत वर्ष ये समय होता है समग्र विश्व रमजान मास मुसलमान भाई मैंने पालन करती परिवारवर्ग पालन करती। ये रमजान मास विशेषत्व है जो दिन जाक उपवास था सन्धार से उपवास भांगती। ये उपवास गोटे बड़ महात्म्य है सी जो सैक्रिफाइस कर जो मैंने पृथ्वीर खावा को पाँ उद्देश्य ये गोटे विराट उत्सर्गीकृत था। ये हूँ यार मूल मंत्र सहित स्वास्थ्य प्रति ये गोटे विराट उपकार रुहे। आज बालेश्वर सहर समस्त मुसलमान भाई मैंने भाग आयोजन कर मुझे आसी मानवर विधायक म्युनिसिपैलिटी चेयरमैन मैडम महोदय आय समस्त मुसलमान संप्रदायर समस्त बंधु मान सहित बालेश्वर बहु बुद्धिजीवी जाइए यहाँ भर गोटे भाईचारा सृष्टि हो पारंपरिकता जोटा रही सम्मान दिए आम समस्त आसू। बालेश्वर सदर विधायक स्वरूप कुमार दास पौराध्यक्ष सविता साहू पौर उपाध्यक्ष कैलाश सेठी प्रमुख एगदे समस्त को रमजान मासर अभिनंदन जन। देखो बालेश्वर गोटे भाईचारा सहर एवं ये प्रथा वर्ष वर्ष जो रही आसी आज पवित्र रमजान मास आज इफ्तार पार्टी आम मुसलमान संप्रदायर भाई मैंने सब निमंत्रण करते मुझे पाखे प्रार्थना कर प्रभु प्रार्थना करुच्ची जो उद्देश्य से आज उपवास रखिंट जो मनर इच्छा रखी उपवास रखी तक मनस्कामना पूर्ण हो जो भाईचारा सबुदिन चलती भाईचारा चलू एवं आम समस्त जानचु पवित्र रमजान मास जो उपवास मास ये मसरे आम जहाँ शुणा पाए पाऊ जे जहाँ भी तक मन इच्छा से था जो आपणकर जो नीति से उपवास रखुंत से नीति से सफल हूँ और मनस्कामना पूर्ण हो आगामी दिन आम समस्ते मिस भाईचारा सहर में सबुदिन सब पर्व आम सेलिब्रेट कर शुभेच्छा आज के दिन। कोविड कटकणा हटापर दुई वर्षर व्यवधान में सार्वजनीन भाव इफ्तार आयोजन होगा आगामी दिन सुख समृद्धि को दर्शाऊ अतिथि मैंने पारस्परिक मध्य सौहार्द्य बजाय रखी बालेश्वर भाईचारा परंपरा को सुदृढ़ करने को सेमाने समस्त को आह्वान देते। मोर मुसलमान भाई भूनी मान जो रमजान मास पवित्र रमजान मास चली मुसलमान भाई मान जो दिन सारा रा उपवास से सन्ध्या फिटाती गोटे मनस्कामना से मैंने जहाँ मनरे विचार करती भगवान पूरण करू। आमर बालेश्वर तो जानते भाईचारा सहर समस्ते एकाठी आमे इठी समस्ते अच्छु मुसलमान हिंदू समस्ते इठी महानंद समस्त सहित मिलकर पालन करुचु। आउ कहुची समस्त मुसलमान भाई मन को समस्ते मिसी ए पालन करंतु ए रमजान मासर जहाँ मनस्कामना जहाँ अच्छी ताहा समस्त पूरण हो मोर भगवान निकट प्रार्थना। अन्य मानक मध्यरे पौर परिषद रे विधायकों प्रतिनिधि मनोज राउत 6 नंबर वार्ड काउनसिलर कविता मुर्मू 7 नंबर वार्ड काउनसिलर मिराज बानो पूर्वतन काउनसिलर साकिर खान और शेख साकिर जुवनेता भागवत साहू सत्यरंजन दास सीमन दास महापात्र संतोष दास उमाशंकर तिड़ी अंशर अली इंतेखाव अली खान प्रदीप कुमार दास प्रमुख अतिथि भाव जोगदे
ପବିତ୍ର ରମଜାନ ମାସରେ ଇଫତାର କାର୍ଯ୍ୟକ୍ରମ ଦ୍ୱାରା ଭାଇଚାରା ବୃଦ୍ଧି ପାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। କୋଭିଡ କଟକଣା ହଟିବା ପରେ ଧୀରେ ଧୀରେ ପର୍ବପର୍ବାଣୀ ପାଳନ ଆରମ୍ଭ ହୋଇଥିବା ବେଳେ ଭାଇଚାରା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଇଫତାର ଅନୁଷ୍ଠିତ ହୋଇଥିବା କହିଥିଲେ ଆୟୋଜନ କମିଟିର ସଦସ୍ୟ ତଥା 26 ନମ୍ବର ୱାର୍ଲଡ କାଉନସିଲର ଶେଖ ଆୟୁବ। ତେବେ ନିଷ୍ଠାର ସହିତ ରମଜାନ ମାସ ପାଳନ ପରେ ଚଳିତ ବର୍ଷ ଇଦ୍ ପର୍ବକୁ ବେଶ ହର୍ଷ ଉଲ୍ଲାସର ସହ ପାଳନ ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିବା ସେ କହିଥିଲେ। ଏଇଟା ଗୋଟେ ହେଲା ଗୋଟେ ବଡ଼ିଦାନ ପର୍ବ ଏଇଟା ଏଇଟା ଯାହା ହଉ ଆମେ ଆଜି 2 ବର୍ଷ ପରେ ଆଜି ଆମେ ଏଇ ପର୍ବଟା ଆଜି ଖୁସି ସାଙ୍ଗରେ ଆମର ସମସ୍ତ ଭାଇଚାରା କରିକି ଆଜି ଆମେ ଏ ପର୍ବଟା ଆଜି ମନେଇ ପାରୁଛୁ। ବହୁତ ଖୁସିର କଥା 2 ବର୍ଷ ହେଲା ଆମର ଏ ପର୍ବର କିଛି ଗୋଟେ ଏ ବଢ଼ିଆ ପର୍ବ ଆମେ ମନେଇ ପାରୁନଥିଲି ଯେହେତୁ ଆମର କରୋନା ଗାଇଡ଼ଲାଇନ୍ ଥିଲା କୋଭିଡ୍ ଥିଲା। ଯାହା ହଉ 2 ବର୍ଷ ପରେ ଆଜି ଆମ ଆରମ୍ଭ ହେଇଛି। ଏଇଠୁ ଆପଣଙ୍କର ହିନ୍ଦୁସ୍ତାନ ଭାରତର ଯେଉଁ ପର୍ବ ଅଛି ସବୁ ପର୍ବ ଆପଣଙ୍କର ଭଲ ଭାବରେ ମନାଯିବ ଏଇଟା ଆମେ ଆଶା କରୁଛୁ। ଆଉ ଗୋଟେ କଥା ରହିଲା ଯାହା ହଉ ଆଜି ଏଇଟା ଗୋଟେ ପ୍ରମାଣ ହେଲା ହେଉଛି କି ବାଲେଶ୍ୱରରେ ଗୋଟେ ଭାଇଚାରାଟା କାୟମ ଅଛି। ଆଉ ମୁଁ ବାବା ଭୁଜା କପିରଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆମର ଭାଇଚାରାଟା ସବୁଦିନ ପାଇଁ କାୟମ ଥାଉ। ଆଉ ସବୁ ପର୍ବ ଆମେ ମିଶିକି ଗୋଟେ ଭାଇଚାରା ସାଙ୍ଗରେ ମିଶିକି ପର୍ବଟା ଆମେ ମନେଇ ପାରିବୁ। ଅତି ଆପଣ 2 ବର୍ଷ ବିଗତ 2 ବର୍ଷ ପୂର୍ବରୁ କିଛି ଖୁସି ନଥିଲା ଯେହେତୁ କରୋନା କୋଭିଡ୍ ଥିଲା। ଯେହେତୁ 2 ବର୍ଷ ପରେ ଆମକୁ ସୁଯୋଗ ମିଳିଛି ଏ ସୁଯୋଗ ଆମେ ହାତ ଛଡ଼ା କରିବୁ ନାହିଁ। ଆମର ଯେଉଁ 2 ବର୍ଷର ଯେଉଁ ଆମର ସୁଯୋଗଟା ପୂରଣ ମାନେ ଖାମିଟା ଥିଲା ଏଇଟା ଆମେ ନିଶ୍ଚୟ ଏଇ ପୂରଣ କରିବୁ ଆମେ। କୌଶଲ ଅଲ୍ଲୀ, ମହମ୍ମଦ ହାଇଦର ଖାଁ, ଶେଖ୍ ଭାନୁ, ଶେଖ୍ ଆଲାମ, ଶେଖ୍ ନିଆଜୁଦ୍ଦୋଲା, ଶେଖ୍ ଇସ୍ଲାମ, ଶେଖ୍ ରଜବ ଅଲ୍ଲୀ ପ୍ରମୁଖ ଏହି ଇଫତାର ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ମାରୱାଡ଼ି ମହିଳା ସମିତି ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ସଦର ବ୍ଲକର ପଦ୍ମପୁରସ୍ଥିତ ବାଞ୍ଛାନିଧି ଇଂଲିଶ ମିଡିୟମ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଆକାଶ ମୋଦି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଗୀତା ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଜାତା ସରାଉଗି, ଦନ୍ତ ଚିକିତ୍ସକ ଡାକ୍ତର ବିଶ୍ୱଜିତ ନାୟକ ଓ ଡାକ୍ତର ରୂପସୀତା ସାହୁ ଏବଂ ଲାୟନ୍ସ କ୍ଲବର ଚକ୍ଷୁ ଟେକ୍ନିସିଆନ ଏହି ଶିବିରରେ ଯୋଗଦେଇ ପଦ୍ମପୁର ଓ ଆଖପାଖ ଗ୍ରାମର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା ନେଇ ଉପାଦେୟ ପରାମର୍ଶ ଦେଇଥିଲେ। ଏହା ସହିତ ଏହି ଶିବିରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ରକ୍ତ ଶର୍କରା ପରୀକ୍ଷା କରାଯାଇଥିଲା। ସମସ୍ତଙ୍କୁ ନିଃଶୁଳ୍କ ଔଷଧ ଓ ଗ୍ଲୁକୋଜ୍ ପାଣି ବଣ୍ଟନ କରାଯାଇଥିଲା। ପରେ ଶିବିରରେ 300 ଜଣ ବ୍ୟକ୍ତିଙ୍କ ପାଇଁ ସୁଷମ ଖାଦ୍ୟ, ଉପସ୍ଥିତ ଶିଶୁଙ୍କ ପାଇଁ ବିସ୍କୁଟ୍, ଚିପ୍ସ ସହିତ 10 କିଲୋଗ୍ରାମ ସୋୟାବିନ୍ ବଡ଼ି ବଣ୍ଟନ କରାଯାଇଥିଲା। ମାରୱାଡ଼ି ମହିଳା ସମିତିର ବାଲେଶ୍ୱର ଶାଖା ସଭାନେତ୍ରୀ ପ୍ରିୟା ଅଗ୍ରୱାଲ, ସମ୍ପାଦିକା ସୋନାଲ ମୋଦି ଏବଂ ମହିଳା ସଶକ୍ତିକରଣ ମୁଖ୍ୟ ସୁନିତା ମିଶ୍ର ଏହି ଶିବିରକୁ ପରିଚାଳନା କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ସରକାରୀ ବ୍ୟବସ୍ଥାକୁ ଅପେକ୍ଷା ନକରି ସାମାଜିକ ଦାୟିତ୍ୱବୋଧତା ଭାବେ ବାଲେଶ୍ୱରରେ ସମସ୍ତ ସଂଗଠନ ସେବାମୂଳକ କାର୍ଯ୍ୟ ପାଇଁ ଆଗେଇ ଆସିବାକୁ ସେମାନେ ଆହ୍ୱାନ ଦେଇଥିଲେ। ସ୍ୱାସ୍ଥ୍ୟସେବାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ମାରୱାଡ଼ି ମହିଳା ସମିତିର ପ୍ରୟାସ ଜାରି ରହିଥିବା ବେଳେ ନିୟମିତ ବ୍ୟବଧାନରେ ଏହିଭଳି ସମାଜ ଗଠନମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ବୋଲି ସେମାନେ କହିଥିଲେ। आज हम लोग का अखिल भारतीय मारवाड़ी महिला सम्मेलन की तरफ से मेगा मेडिकल कैंप आयोजन हुआ है। पदमपुर गांव में है बांचानिधि इंग्लिश मीडियम स्कूल। आज यहां 60 बच्चे हैं और 3 गांव से यहां पेशेंट आए थे। हमारे बालासोर से डॉक्टर गीता अग्रवाल आई थी, गायनोकोलॉजिस्ट, डॉक्टर आकाश मोदी मेडिसिन स्पेशलिस्ट, डॉक्टर सुजाता सरावगी आई थी चाइल्ड स्पेशलिस्ट, एंड 2 डेंटिस्ट आए थे, डॉक्टर विश्वजीत नायक एंड रूपसीता साहू मैडम, और उसके साथ हमारे आई स्पेशलिस्ट आए थे और ब्लड टेस्ट के लिए टेक्नीशियन 3 टेक्नीशियन आए थे जो कि लिपिड टेस्ट एंड रैंडम ब्लड टेस्ट सब किए हैं। और बहुत अच्छा रिस्पॉन्स था, गाँव वाले बहुत खुश हो गए। उन्होंने रिक्वेस्ट किया कि महीने में एक बार आके यहाँ पे कैंप लगाएं। ମାରୱାଡ଼ି ମହିଳା ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ଉଦ୍ୟମାନ ଚାର୍ଟାର୍ଡ ଏକାଉଣ୍ଟାଣ୍ଟ ସନ୍ତୋଷ କୁମାର କରଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଚାର୍ଟାର୍ଡ ଏକାଉଣ୍ଟାଣ୍ଟ ଆସୋସିଏସନ ପକ୍ଷରୁ ସ୍ୱର୍ଗତ କରଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ସ୍ଥାନୀୟ ଉଦ୍ୟୋଗ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ତାଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱର୍ଗତ କରଙ୍କର ଗତ 19 ତାରିଖ ରାତି ପ୍ରାୟ 10:52 ସମୟରେ କୋଲକାତାର ଏକ ଘରୋଇ ଚିକିତ୍ସାଳୟରେ ପରଲୋକ ଘଟିଥିଲା। ସେ ଗତ 4 ତାରିଖରେ ସମ୍ପୃକ୍ତ ହସ୍ପିଟାଲରେ ନିଜର ହାର୍ଟ ବାଇପାସ୍ ସର୍ଜରୀ କରାଇଥିଲେ।
ଅପରେସନ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ୍ରମାଗତ ଅବନତି ଘଟି ଚାଲିଥିଲା। ଶେଷ ପର୍ଯ୍ୟନ୍ତ ସେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିବା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ମୃତ୍ୟୁବେଳକୁ ତାଙ୍କ ନିକଟରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜଣେ ଭଦ୍ର, ଅମାୟିକ ଓ କର୍ମ ନୈପୁଣ୍ୟତା ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ କରଙ୍କର ବେଶ୍ ପରିଚିତି ଥିଲା। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 55 ବର୍ଷ ବୟସ ହୋଇଥିଲା। ତାଙ୍କର ଏହି ଅକାଳ ବିୟୋଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଭୋଗରାଇ ବ୍ଲକର କିଛି ଉଦ୍ୟମୀ ଯୁବକମାନଙ୍କ ପ୍ରଚେଷ୍ଟାରେ ଗଠିତ ଆପଣ ଏକା ନୁହନ୍ତି ଆମେ ଅଛୁ ସାଥିରେ ସେବା ସଂଗଠନ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ରହୁଥିବା ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ସଂଗଠନର ସକ୍ରିୟ ସଦସ୍ୟ ଅଭିରା ମହାନ୍ତି, ସୂର୍ଯ୍ୟନାରାୟଣ ସାହୁ, ଧନଞ୍ଜୟ ସାହୁ, ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ, ସୌମ୍ୟା ସୁଚରିତା ପଣ୍ଡା, ଶାନ୍ତିଲତା ପାଳ ପ୍ରମୁଖ ଅଂଶଗ୍ରହଣ ପୂର୍ବକ ଏହି ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ବିବିଧା ପ୍ରିୟଦର୍ଶିନୀ, ଗୌରୀଶଙ୍କର ରାଉତ, ବିଶ୍ୱଜିତ ଦାସ, କେନ୍ଦ୍ରୀୟ ବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଶିକ୍ଷକ ଗୌତମ ବାରିକ ଓ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ଅଧ୍ୟାପକ ହୃଷିକେଶ ଦାସ ପ୍ରମୁଖ ଏହି ସେବା କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ଆପଣ ଏକା ନୁହନ୍ତି ଆମେ ଅଛୁ ସାଥିରେ ସଂଗଠନ କେବଳ ଭୋଗରାଇ ଅଞ୍ଚଳରେ ସୀମିତ ହୋଇ ରହିନାହିଁ, ବରଂ ଏହି ସାମାଜିକ ସଂଗଠନ ଓଡ଼ିଶାର ପୁରପଲ୍ଲୀରେ ନିଜର ସେବା କାର୍ଯ୍ୟ କରି ଜନମାନସରେ ବହୁ ପ୍ରଶଂସିତ ହୋଇପାରିଛି ବୋଲି କର୍ମକର୍ତ୍ତାମାନେ ଏହି ଅବସରରେ କହିଥିଲେ। ପୂର୍ବରୁ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ସିଲାଇ ମେସିନ୍ ବଣ୍ଟନ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ, କୁନିପୁଅ ରାଜବୀରର ଜୀବନ ରକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ, ମଧୁମଉସାଙ୍କ ଅସ୍ତ୍ରୋପଚାର ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ, ସୁସ୍ଥ ପରିବେଶ ପାଇଁ ବୃକ୍ଷରୋପଣ, ବାତ୍ୟା ସମୟରେ ପୀଡ଼ିତଙ୍କୁ ରିଲିଫ୍ ପ୍ରଦାନ, ଗ୍ରୀଷ୍ମ ଋତୁରେ ପଶୁପକ୍ଷୀଙ୍କୁ ଖାଦ୍ୟ ପ୍ରଦାନ ଭଳି ଅନେକ କାର୍ଯ୍ୟ ହାତକୁ ନିଆଯିବା ସହିତ ଏହି ସଂଗଠନ ନିଜର ବଳିଷ୍ଠତାର ପରିଚୟ ଦେଇ ସମାଜରେ ସକାରାତ୍ମକ ପରିବର୍ତ୍ତନ ପାଇଁ ସବୁବେଳେ ତତ୍ପର ରହିଥିବା ସେମାନେ କହିଥିଲେ। ସଂଗଠନର ସଂଯୋଜକ ରବୀନ୍ଦ୍ର ଘଡ଼ାଇ, ନାରାୟଣ ଦାସ, ରାଜେଶ ଦାସ, ଅଞ୍ଜନ ଦତ୍ତ ଓ ନିତାଇ ଗୋପାଳ ରାଉଳ ପ୍ରମୁଖ ଏହି ସେବା କାର୍ଯ୍ୟର ସଞ୍ଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ପବିତ୍ର ରମଜାନ ମାସ ପାଳନ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଇଫ୍ତାର ପାର୍ଟି। ବାଲେଶ୍ୱର ମାରୱାଡ଼ି ମହିଳା ସମିତି ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର। ସଂଗଠନର ଉଦ୍ୟମକୁ ସାଧାରଣରେ ଭୂୟସୀ ପ୍ରଶଂସା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ତୋଷ କୁମାର କରଙ୍କ ବିୟୋଗରେ ବାଲେଶ୍ୱର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଶୋକସଭା। ବାଲେଶ୍ୱର ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳର ଅସହାୟମାନଙ୍କ ପାଇଁ ଆପଣ ଏକା ନୁହନ୍ତି ଆମେ ଅଛୁ ସାଥିରେ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ସେବା କାର୍ଯ୍ୟ। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।